ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଯୋଗୀମୁଣ୍ଡା ହାଇସ୍କୁଲରେ ଜଣେ ନବମ ଶ୍ରେଣୀର ନାବାଳିକା ଛାତ୍ରୀକୁ ସେହି ସ୍କୁଲର ଶିକ୍ଷକ ସତ୍ୟନାରାୟଣ ନାୟକ ଅସଦାଚରଣ କରୁଥିବା ଥାନାରେ ଅଭିଯୋଗ ହୋଇଛି। ଶିକ୍ଷକ ଜଣକ ଛାତ୍ରୀଙ୍କୁ ମିଛରେ ଏମ୍ବିଡି କିଣିଦେବି ପ୍ରଲୋଭନ ଦେଖାଇ ତାଙ୍କ ନିଜ ମୋଟର ସାଇକେଲରେ ବସାଇ ନିଛାଟିଆ ଜାଗାକୁ ନେଇ ଅସଦାଚରଣ ପ୍ରୟାସ କରୁଥିବା ବେଳେ ଛାତ୍ରୀ ଜଣକ ଚିତ୍କାର କରି ସେଠାରୁ ଖସି ପଳାଇ ଆସିଥିଲେ। ପରେ ଶିକ୍ଷକ ତାଙ୍କୁ ଗାଳି ଗୁଲଜ କରି ମାରିଦେବାକୁ ଧମକ ଦେଇଥିଲେ। ପରିବାର ଲୋକେ ଜାଣିବା ପରେ ପାଟଣାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ପାଟଣାଗଡ଼ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି ପୋସ୍କୋ ଅଫେନ୍ସ କେସ୍ରେ ଆଜି ଶିକ୍ଷକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯୋଗୀଶ ମୁଣ୍ଡା ହାଇସ୍କୁଲର SST ଟିଚର ସତ୍ୟନାରାୟଣ ନାୟକ, ସେ ତାଙ୍କ ସ୍କୁଲର ଗୋଟେ ନାବାଳିକା ଷ୍ଟୁଡେଣ୍ଟକୁ ନିଜ ମୋଟରସାଇକେଲରେ ବସାଇ ଗୋଟେ ତାକୁ ଗୋଟେ କହିକିରି ମିଛ କଥା କହିକିରି ତୋତେ MBD ବୁକ୍ କିଣିଦେବି କହିକିରି ତାକୁ ମିଛ କଥା କହିକିରି ନିଜ ମୋଟରସାଇକେଲରେ ବସାଇକିରି ଗୋଟେ କପାବାଡ଼ି ଆଡ଼କୁ ନେଇଗଲେ ଏବଂ ସେଠି ତାଙ୍କୁ ଅସଦାଚରଣ କରୁଥିବା ବେଳେ ଝିଅଟି ଚିତ୍କାର କଲା ଏବଂ ଦୌଡ଼ିକିରି ପଳାଇ ଆସିଲା। ଏ ସଂକ୍ରାନ୍ତରେ ଗୋଟେ ଆମେ ପକ୍ସୋ ଅଫେନ୍ସ ରେ ଗୋଟେ କେସ୍ କରିଛୁ ଏବଂ ମୁଦାଲା ଶିକ୍ଷକ ସତ୍ୟନାରାୟଣ ନାୟକ ଗିରଫ କରାହେଇଛି, ତାକୁ ଆଜି ଫରୱାର୍ଡ କରାହେବ। ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।